ଆଜି ମୁଁ ତୁମମାନଙ୍କୁ ସେଇ ଭାଗ୍ୟ ବିଷୟରେ ଗୋଟେ କାହାଣୀ ଶୁଣେଇବି। କାହାଣୀର ନାଁ ହେଉଛି କୁମ୍ଭାର ପିଲା। କ'ଣ ଶୁଣିବ ତ? ଅନେକ ଦିନ ତଳର କଥା, ଗୋଟେ ଗାଁରେ ଜଣେ ଗରିବ କୁମ୍ଭାରଟିଏ ଥିଲା। ଗାଁ ବାହାରୁ କୁମ୍ଭାରଟି ମାଟି ଆଣି ହାଣ୍ଡି, ମାଠିଆ, ଆଟିକା ଏସବୁ ତିଆରି କରୁଥିଲା। ଆଉ ତାର ସ୍ତ୍ରୀ ଜଙ୍ଗଲକୁ ଯାଇ କାଠ ଆଣୁଥିଲା। ଏମିତି ଦୁଃଖେ କଷ୍ଟେ ସେ ଦୁଇ ଜଣଙ୍କର କୁଟୁମ୍ବ ଚଳିଯାଉଥିଲା। ଥରେ କ'ଣ ହେଲା ନା, କୁମ୍ଭାରୁଣୀର ପିଲା ହେବାକୁ ଥାଏ, କାମ ନକଲେ ସେମାନଙ୍କୁ ଖାଇବାକୁ ଦେବ କି? ସେମିତି ଦୁଃଖ କଷ୍ଟରେ ବିଚାରେ ଜଙ୍ଗଲକୁ କାଠ ଆଣିବାକୁ ଯାଇଥାଏ। ଜଙ୍ଗଲରେ କାଠ ସାଉଁଟୁ ସାଉଁଟୁ ଗୋଟେ ସୁନ୍ଦର ଗୁଲୁଗୁଲିଆ ପୁଅଟିଏ ହେଲା। ବାବୁରେ, ତୁ ଏଇଟା ଶୋଇଥା, ଜମା ବି କାନ୍ଦିବୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଜଙ୍ଗଲରୁ କାଠ ନେଇ ଆସୁଛି। ଛୁଆ ମାଉଁସ କେଡ଼େ ମଜା ଲାଗିବ, ଦେଖ କେଡ଼େ ସୁନ୍ଦରିଆ ହେଇଛି, ଆମକୁ ଚାହିଁଛି, ଆମେ ୟାକୁ ପାଳିବା, ବୁଝିଲ? କଣ ମୁଣ୍ଡ ପାଗିଳା ହେଲାଣି ତୋର, ପାଟିରୁ ଆହାର ଛଡେଇ ନଉଛୁ ତୁ? ଭାରି ଗୁଲୁଗୁଲିଆ ଲାଗୁଛି ପିଲାଟା, ମୁଁ ୟାକୁ ପୁଅ କରି ରଖିବି। ଆଲୋ, ମଣିଷ ପିଲା ଇଏ, ଯାହାହଉ ମ, ପିଲା ତ ପିଲା, ଆଉ ମୁଁ ମା, ତମେ ଆଉ ବେଶୀ ଭଡ଼ର ଭଡ଼ର ହୁଅ ନା, ମୁଁ ୟାକୁ ପାଳିବି, ବୁଝିଲ? ଦେଖେ ବାପା, ମୁଁ ତୋ ପାଇଁ କ'ଣ ଆଣିଛି। ଧନୁଧର, ଆଜି ଗୋଟେ ସୈନିକ ମୋ ହାବୁଡ଼େରେ ପଡ଼ିଗଲା, ସେ ତ ଖସିଗଲା, ହେଲେ ଏଇ ଧନୁତୀର ଛାଡ଼ିଗଲା। ଭଲ ହେଲା, ମୁଁ ଏଥର ଯାଇ ଶିକାର କରି ଆଣିବି, ତୁମେମାନେ ଏଇଠି ବସି ଆରାମ କରିବ। ଦେଖିଲ ଆମ ପୁଅକୁ ଆମର କେତେ ଚିନ୍ତା। ତୁ ଠିକ କହିଛୁ। ଦେଖୁଲୁ ତ ମା, ଏକା ଥରକେ ଉଡନ୍ତା ପକ୍ଷୀକୁ ତଳେ ଖସେଇଦେଲି, ତୋ ପୁଅର କରାମତି ଦେଖୁଲୁ ତ? ଆମ ପୁଅ ଭେଣ୍ଡିଆ ହେଇଗଲାଣି, ଏଥରକ ଆମେ ଘରକୁ ବହୁଟିଏ ଆଣିବା, ନା କ'ଣ କହୁଛ? ଇଏ ଗୋଟାଏ କଥା, ହେଇଟି ବୁଝିଲୁ, ରଜା ଝିଅ କୋଇଲି ମାନଙ୍କୁ ନେଇ ଆମ ଜଙ୍ଗଲ ପୋଖରୀକି ନୀତି ଗାଧେଇବାକୁ ଆସେ, ସୁବିଧା ଦେଖି ତାକୁ ଧରି ଆଣିବି।
ଆମେ ତାକୁ ଆମ ପୁଅ ସାଙ୍ଗରେ ବାହା କରେଇ ଦବା। ଠିକ କହିଛ, କୁମ୍ଭାର ଘରେ ଜନ୍ମ ହେଇ ବାଘୁଣୀ ମାର ପିଲା ଏ ଦେଶର ରାଜା ହବ, ବଢିଆ ମଜା ହବ। ଡର ନା ମା, ଆମେ ତତେ କିଛି କରିବୁନି, ଇଏ ମୋ ପୁଅ ମନୁ, ତୁ ୟାକୁ ବାହା ହବୁ, ଆମ ଘରେ ବୋହୁ ହେଇ ରହିବୁ, ହେବୁଟି? କେଡ଼େ ସୁନ୍ଦର ଚାନ୍ଦ ପରି ହେଇଛି ମୋ ବୋହୁ, ହେଇଟି ଶୁଣୁଛ, ତମେ କାଲି ଗୋଟେ ପଣ୍ଡିତ ଘେନି ଆସ, ବାହାଘରଟା ସାରିଦବା। ତୁ ତ ଆମର ସୁନା ବୋହୁ, ତୁ ମୋଟେ ଡର ନା ମା। ଆରେ ମନୁ, ବୋହୁର ଖଣ୍ଡିଆ ଖାବରା ହେଇଯାଇଛି, ଯା ଶୀଘ୍ର ସଫା କରି ଔଷଧ ପଟି ବାନ୍ଧେ। ଯା ରାଜା ଝିଅର ରକତ ମୋ ତୁଣ୍ଡରେ ଲାଗିଲା ଠୁ ମୋର ଏଇ ଅବସ୍ଥା। କଣ କହୁଛ ତମେ? କେତେ ମଣିଷ ଶିକାର କରିଛି ଏଇ ଜୀବନରେ, ହେଲେ ରାଜା ବଂଶର ରକତ ଏଇ ପ୍ରଥମ ଚାଖିଲି, ଏମିତିଆ ସୁଆଦିଆ ରକତ କଣ କହିବି। କଣ ଆଜେ ବାଜେ ଗପୁଛ ତମେ ମ, ସେ ପରା ଆମ ବୋହୁ ହବ, ଏ କଥା ଚିନ୍ତା କରିବା ବି ପାପ। କଣ ରାଜକୁମାରୀ, ତମେ କାନ୍ଦୁଛ? ଓ, ତମକୁ ଏଠି ଭଲ ଲାଗୁନି ନା? ଠିକ ଅଛି, ମୁଁ ଯାଇକି ବାପାଙ୍କୁ କହିବି, ସେ କାଲି ଯାଇକି ତମକୁ ଛାଡ଼ିଦେଇ ଆସିବେ, ମୁଁ ଯାଉଛି ବାପାଙ୍କୁ କହିବି। ମୁଁ ଏ ଜଙ୍ଗଲର ରାଜା, ମୁଁ ଯାହା କରିବି ସେଇଆ ପୁଣ୍ୟ, ମୋ ପାପ ପୁଣି କଣ? ମତେ ଲାଗୁଛି ତମ ମୁଣ୍ଡଟା ବିଗିଡି ଗଲାଣି। ଦେଖେ ମୋ କଥା ମାନିଯା, ମନୁ ପାଇଁ ଆମେ ଆଉ ଗୋଟାଏ ଝିଅ ଆଣିବା, ହେଲେ ଏମିତିଆ ସୁଆଦିଆ ଶିକାର ନା ନା ଛାଡ଼ି ହବନି। ନା ନା, ସେ କଥା ହେଇପାରିବନି, ମୁଁ ଯାଉଛି ମନୁକୁ କହିବି। ରାଜକୁମାରୀ, ରାଜକୁମାରୀ ଚାଲ ଆମେ ଏଠୁ ପଳେଇବା, ରାଜକୁମାରୀ ଚାଲ ଆମେ ଏଠୁ ପଳେଇବା, ଦେଖିଲୁ ତୋରି ପାଇଁ ଏସବୁ ହେଲା, ମଣିଷ ଛୁଆ ପାଳିଥିଲୁ, ଆରେ ମଣିଷ ଜାତିଟା ପୁରା ଦଗା ଦିଆ। କାହାର ପ୍ରାଣକୁ ଭୟ ନାହିଁ ଯେ, କୁଆଡେ ଯିବେ ସେ ଦି ଜଣ, କୁଆଡେ ଯିବେ ସେ ଦୁହେଁ, ଜଙ୍ଗଲ ଯାକ ସବୁଆଡେ ବାଘ ମାରିଯିବେ, ଦେଖିବି କିଏ ସେମାନଙ୍କୁ ବଞ୍ଚେଇବ। କୁଆଡ଼େ କଣ କଣ ଶୂନ୍ୟରେ ମିଳେଇ ଗଲେ ନା ପାତାଳରେ ପଶିଗଲେ।
ମନୁ ଏମିତି ସର ବିନ୍ଧିଲା ଯେ ଅଧେ ବାଘ ମରିଗଲେ, ଆଉ ବାକି ସେଠୁ ଡରିକି ପଳେଇଲେ। ମନୁ ରାଜକୁମାରୀର ଜୀବନ ରକ୍ଷା କରିଥିବା ହେତୁ ରାଜକୁମାରୀର ଏକ ଜିଦ୍ ଯେ ସେ ମନୁକୁ ହିଁ ବାହା ହେବ। ଶୁଣ ନାପିତ, ଇଏ ହେଲେ ଆମ ରାଜ୍ୟର ଭାବି ଜାମାତା। ଜଙ୍ଗଲରେ ରହି ଦାଢ଼ି କେଶ ମୁଛ ସବୁ ବଢ଼ିଯାଇଛି, ୟାଙ୍କୁ ଭଲ କରି କ୍ଷୀର କରି ଗାଧୋଇ ଭଲ ପୋଷାକ ପିନ୍ଧେଇ ଆଣ, ଆମେ ବି ଦେଖିବା ଜୟପୁଅଙ୍କର ରୂପ। ହଉ ମଣିମା, ଯଥା ଆଜ୍ଞା। ଇଏ ଆମ ରାଜାଙ୍କ ଜ୍ୱାଇଁ, ରାଜଜେମାଙ୍କ ସାଙ୍ଗରେ ଆଙ୍କର ବାହାଘର ହବ। ବାପା ବାପା, ମୁଁ ବାହାବି ରାଜଜେମାଙ୍କୁ, ବାପା ମତେ ବାହା କରେଇ ଦିଅ। ବାପା ଝିଅର ହେଲା ପରେ ତ ୟାକୁ ମୋତେ ଚିହ୍ନି ହେଉନି। ଯଦି ମୁଁ ମୋ ପୁଅକୁ ନେଇ ରାଜାଙ୍କ ପାଖକୁ ଯାଏ କେହି ତ ଜାଣିପାରିବେନି, ହେଲେ ୟାକୁ କ'ଣ କରିବି। ଠିକ କଥା, ୟାକୁ ମାରି ପାଣିରେ ପକାଇଦେଲେ ମାଛ ଖାଇଯିବ। ଆମ ଜ୍ୱାଇଁ ପୁଅ ତ ରାଜପୁତ୍ରଠୁ ଅଧିକ ସୁନ୍ଦର ଦେଖାଯାଉଛନ୍ତି। ଆମ ବାହାଘର କେବେ ହବ ମହାରାଜ? ଚିନ୍ତା ଛାଡ଼, ଆମ କୁଳ ପୁରୋହିତ ଖାଲି ଭଲ ଲଗ୍ନ ଦେଖିଲେ ହେଲା, ବାହାଘର ତିଥି ନିଶ୍ଚିତ ହେଇଯିବ। ଏତେ ବ୍ୟସ୍ତ କାହିଁକି ବାପା, ଇଏ କିଛି ଦିନ ପ୍ରଥମେ ଆମ ଅତିଥିଶାଳରେ ବିଶ୍ରାମ ନିଅନ୍ତୁ। ହଉ, ଯାହା ତୋର ଇଚ୍ଛା ମା, ଆସ ଜ୍ୱାଇଁ ପୁଅ। କ'ଣ ହେଲା, ତୁ ବଡ଼ ଚିନ୍ତାରେ ଥିଲା ଭଳିଆ ଜଣାପଡ଼ୁଛୁ। ମୋର ସନ୍ଦେହ ହେଉଛି, ଇଏ ବୋଧେ ସିଏ ନୁହେଁ। ତୋ ମନରେ ଯଦି ସନ୍ଦେହ ହେଉଛି ତାହେଲେ ପରୀକ୍ଷା କରାଇ ନେବାଟା ଭଲ। ତୁ କହୁଥିଲୁ ନା ତୀର ସନ୍ଧାନରେ ତା ଭଳି ଆଉ କେହି ନାହାନ୍ତି, ତାମାନେ କାଲି ସକାଳୁ ଯଦି ଜଙ୍ଗଲକୁ ଶିକାର ପାଇଁ ଯିବା ତାହେଲେ ଚୋର ଧରା ପଡ଼ିଯିବ। କ'ଣ ଧନୁର୍ଧାରୀ ବୀର, ପ୍ରସ୍ତୁତ ତ? ହଁ ମୁଁ ପ୍ରସ୍ତୁତ। ତାହେଲେ ମୁଁ ଏମାନଙ୍କୁ ପଠେଇଲି ଢୋଲ ପିଟି ବାଘକୁ ଘୋଡ଼େଇବା ପାଇଁ। ହଁ କ'ଣ ପ୍ରସ୍ତୁତ? ହଁ ପ୍ରସ୍ତୁତ। କ'ଣ ବନ୍ଧୁ, କେତେଟା ମାରିଲ? ଦୁଇଟା। କାଇଁ ଗୋଟେ ହେଲେ ବି ତ ଦେଖାଯାଉନାହାନ୍ତି। ମୋ ଶିର ପୁରା ପିଜୁଳି ବେଗରେ ଗତି କରେ, ଆଉ ପଦ୍ମ ପରିଶକ୍ତ ଏକ ମାଡ଼କେ ବାଘ ଯାଇ ସହସ୍ର କୋଶ ଦୂରରେ, ଏଇଠି ଖୋଜିଲେ ମିଳିବ କୋଉଠି? କଥା ନା କ'ଣ? ହଁ ତାହେଲେ ଆସ। ଏପଟେ କ'ଣ ହେଇଛି ଜାଣିଛ ପିଲେ?
ବାରିକ ତ ମନକୁ ପାଣି ଭିତରକୁ ପେଲି ଦେଇଥିଲା, ଆଉ ସେଇ ପାଣି ଭିତରେ ଗୋଟେ ବଡ଼ ମାଛ ମନକୁ ଗିଳି ଦେଇଥିଲା। ଯେତେବେଳେ ସେଇ ବଡ଼ ମାଛ କେଉଁଟର ଜାଲରେ ପଡ଼ିଲା, କେଉଁଟର ଖୁସି କହିଲେ ନ ସରେ। ଆଉ ସେଇ ବଡ଼ ମାଛର ପେଟ ଯେତେବେଳେ କଟା ହେଲା, ତା ପେଟ ଭିତରୁ ମନୁ ବାହାରି ଆସିଲା। ଆଉ ମନୁ ସବୁ କଥା କେଉଁଟକୁ ଖୋଲିକିରି କହିଲା। ସତରେ ବାପା, ସେ ବାରିକଟା ତୋ ପ୍ରତି ଭାରି ଜୋର ଅନ୍ୟାୟ କରିଛି। ଆଚ୍ଛା ଠିକ୍ ଅଛି, ଆମେ କାଲି ରାଜାଙ୍କ ପାଖକୁ ଯିବା। ହେଲେ ରାଜାଙ୍କ ଉଆସକୁ ଯିବା କେମିତି ଲୋ? ମଲା, ଆଉ ତମେ ପରା ଏଡ଼େ ବଡ଼ ମାଛଟେ ଧରିଛ, ସେଇଟାକୁ ନେଇକିରି ଗଲେ ରାଜବାସକୁ ଆମେ ରାଜାଙ୍କୁ ବି ଦେଖା କରିପାରିବା। ତୁ ପୁରା ସତ କଥା କହିଛୁ ଲୋ। ବାବା ତୁ ଗୋଟେ କାମ କର, ଘର ଭିତରକୁ ଯା, ଟିକେ ଆରାମ କର, ଆମେ କାଲି ରାଜାଙ୍କ ଉଆସକୁ ଯିବା। ଯା। ନା, ମୋର କାଇଁ ସନ୍ଦେହ ହେଉଛି, ଇଏ ସିଏ ନୁହେଁ। ଆମେ ପରୀକ୍ଷା କଲେ ତ ସବୁ କଥା ଜଣାପଡ଼ିଯିବ। ଠିକ୍ ଅଛି, କାଲି ସକାଳେ ଡେଙ୍ଗୁରା ଦିଆଯିବ। ଶୁଣା ଶୁଣା ଶୁଣା, ମଣିମାଙ୍କ ଉଆସ ବଗିଚାରେ ଆମ୍ବ ଗଛରେ ଫଳିଥିବା ଆମ୍ବକୁ ଯିଏ ଗୋଟିଏ ତୀର ମାରି ଆମ୍ବଟାକୁ ଝରେଇ ଦେବ, ରାଜକୁମାରୀ ତା ବେକରେ ବରଣମାଳା ଦେବେ। କିରେ ମାଠିଆ, ଇଏ ସବୁ ଚିପାଲା କିରେ? ଜାଣି ବାପା, ଶୁଣୁ, ତୁ ତୁନି ହେବ, ଆଉ କିଏ ଫଳ ଖସେଇ ଦେଇପାରେ, ତୁ ରକ୍ଷା ପାଇଯିବୁ। ମହାରାଜ, ଏସବୁ କ'ଣ? ଆମ ବାହାଘର ତ ଠିକ୍ ହେଇସାରିଛି, ତମେ କାହିଁକି ଚିନ୍ତା କରୁଛ? ତମେ ତ ବୀର ଧନୁର୍ଦ୍ଧର, ତମକୁ କିଏ କ'ଣ ବଳିଯିବ? ସେନାପତି, ପ୍ରତିଯୋଗିତା ଆରମ୍ଭ କରାଯାଉ। ମହାରାଜ, ମୋ ମୁଣ୍ଡ କ'ଣ ହେଇଯାଉଛି, ମୁଁ ତୀର ମାରିପାରିବିନି। କ'ଣ ପାଣି ପିଇବେ କି? ନା ନା। ତାହେଲେ ଆପଣ ବିଶ୍ରାମ କରନ୍ତୁ। ଆଉ ଯଦି କେହି ପ୍ରତିଯୋଗିତାର ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି ତାହେଲେ ଆସିପାରନ୍ତି। ଖସେଇ ଦେଇଥାନ୍ତି ଯେ ମୋ ମୁଣ୍ଡଟା ପରା ମୁଣ୍ଡ ହେଇଗଲା। ଆମ ରାଜ୍ୟ କ'ଣ ବୀରବିହୀନ ହେଇଗଲା? କେହି ହେଲେ ଆମ୍ବକୁ ଖସେଇ ପାରିବେ ନାହିଁ। ତାପରେ ମନୁର ରାଜଜେମାଙ୍କ ସହିତ ବଡ଼ ଜାକଜମକରେ ବାହାଘର ହେଲା। ଆଉ ରାଜା ମନୁକୁ ତାଙ୍କ ରାଜ୍ୟର ଅଧେ ରାଜ୍ୟର ରାଜା କରିଦେଲେ। ଗୋଟେ ଗରିବ କୁମ୍ଭାର ପିଲାର ଭାଗ୍ୟରେ ରାଜା ହେବାର ଥିଲା ବୋଲି ସିନା ସେ ରାଜା ହେଲା, ତମମାନଙ୍କ ଭାଗ୍ୟରେ କ'ଣ ଅଛି ସେ କଥା କିଏ ଜାଣେ। ରାତି ବହୁତ ହେଲାଣି, ତମମାନେ ଯାଅ ଖାଇ ପିଇକି ଶୋଇପଡ଼ିବ,
କାଲି ପୁଣି ଦେଖା ହେଲେ ଆଉ ଗୋଟେ ନୂଆ କାହାଣୀ କହିବି।